ଗଳି ପଡ଼ିଆ ତଳେ ଦେଖିଛୁ ଭାଇରୁ କଣ ସବୁବେଳେ ହେ ମୁଁ ଆପଣ ଏଇପଟକୁ ଆସ ହ୍ୟାଲୋ ଭିଆଇ ହ୍ୟାଲୋ ହେ ଏଇ ତ କ'ଣ ଭିଆଇ ମାମୁଁ ଫୋନ୍ କରିଥିଲା ମାମୁଁ ପାଖକୁ ଯାଉଛୁ ବର୍ତ୍ତମାନ ମାମୁଁ କ'ଣ ଚିକେନ୍ ପକୋଡ଼ା କରୁଛି ଖାଇକି ଆସିବା ଗୋଟେ ବାହାରିକି କଲର ଟେକିକି ଏଇ ଯେଉଁ ଷଣ୍ଢ ଭଳିଆ ଚାବି ଟାଇମ୍ ଆସିକି ହେଲାଣି 11:34 11:34 ଏ ବାବୁଙ୍କର କ'ଣ ଫୋନ୍ ଆଇଲାଣି ଚଲେଇବ ଏ ଫୋନ୍ ବେଳେ ଗାଡ଼ି ଚଲାନ୍ତିନି ହେଲା ଏ ଚଲେଇ ପାରିବ ଯାଇ ଭଗବାନଙ୍କ ଦୟାରୁ ଭଲରେ ଟିକେ ପହଞ୍ଚିଯାଏ ଆଉ ମାମୁଁ ସେଠି କ'ଣ ପକୋଡ଼ା କରୁଛି ଦେଖିବା ଖାଇବା ଆଉ କାଇଁ ମାମୁଁ କ'ଣ କରୁଛି ଦେଖିଆ ମାମୁଁ ରେଡି କରିସାରିଲେଣି ମାମୁଁ ପୁରା ପ୍ରଫେସନାଲ ସେ ହେଲା ଆଉ ଚିକେନ ପକୋଡ଼ା କ'ଣ ଖାଲି ପକୋଡ଼ା ନା ଆଉ କ'ଣ ଆଉ କିଛି ଆଇଟମ୍ ମାମୁଁ କହିଦେବୁ ଏ ନଟି କ'ଣ ନଟି ତମେ କିଏ ଏବେ ଆଉ ଗୋଟେ ଖାଇପାରିବି ତମେ ଯେଉଁ ଅଭଦ୍ର ଭଳିଆ ଯାଇ ଖାଇପାରିବି ମାନେ କିଏ ଏବେ ତମେ ସେ କେତେ କଷ୍ଟ କରି ଗୋଟେ କରୁଛି କ'ଣ ଘନ କଷ୍ଟ କରୁଛି କ'ଣ ହେଇଛି କ୍ରଞ୍ଚି ହେଇଛି ଦେଖିଆ ଇଏ କ'ଣ ଭଲ କଷ୍ଟ ଭଲ କଷ୍ଟ ଜୁସି କ'ଣ କରୁଛୁ କିଏ ଏବେ ବାପ ରିଭ୍ୟୁ ଭିଡ଼ିଓ ଦେଉଛୁ ଇଏ କ'ଣ ଗେଟ୍ ରେଡି ୱିଥ୍ ମି ହିନ୍ଦୀର କହ ବଡ଼ ଶିଖିବି ଓଡ଼ିଆରୁ ଦେଖିପାରୁଛୁ ସାଙ୍ଗମାନେ ଚିକେନ ପିଞ୍ଜରା ପିସ୍ ଦେଖିଆ ଦେଖଉନ ଟିକେ ଅଭଲରେ ଖାଇଗଲା ଚିକେନଟାକୁ ଖାଇଗଲା ବାଘ ତମେ ଭିଡ଼ି କିଏ ତମେ ତ ଖାଇଲ ଏବେ ମୁଁ ତମର ଖାଇବି ଲଗେଇଦବ ମାମୁଁ ଚିକେନ ସ୍ଲାଇସ୍ ଭିତରୁ କଞ୍ଚା ଅଛି ବିଟ ଲୁଣ ଅଛି ନା କି ଲୁଣ ବିଟ ଲୁଣ ଏଇଟା ଆସି ପକେଇ ଦେଇ ଖାଇଦବୁ ମସ୍ତ ଲାଗିବ ସେଇଠି ଇଏ ହବ ଅନ୍ଧାର କ'ଣ କରୁଛୁ ଅନ୍ଧାର କ'ଣ କରୁଛୁ କ'ଣ ଆଇଁଆ ହଉଛୁ ଅନ୍ଧାର କ'ଣ କରୁଛୁ ମାମୁଁ କରିବ କ'ଣ ଚିକେନ ପକୋଡ଼ା ନା ଆଉ କ'ଣ କରିବ ଚିକେନ ପକୋଡ଼ା ନା ଆଉ କ'ଣ ଦୁର୍ଦାନ୍ତ ଅପରାଧୀ ତମେ ଖଳନାୟକ ଫୁଟିଗଲା ମୋର ବାଇଟରୁ ଫୁଟିଗଲା କଣ୍ଟା ଗଳି ହେଉଛି ପଇସା ଦେଇଥିଲ ନା ମାଗଣା ନେଇ ଆସିଛ କେତେ 850 କି ହିସାବ 850 ସେ ମୋ ହିସାବ ତମ ହିସାବ 850 କ'ଣ ବାହାର ଖଣ୍ଡାରେ ବାହାରି କଲେ ଦେଖ ଖାଇକି ସେଠି ଖୁମ୍ପାଡ଼ିଲାଣି ଅଭଦ୍ରଟା ନେଇକି ଆଉ କ'ଣ କରୁଥିଲ ସେଠି ଦେଖୁଥିଲ ମାମୁଁ ରେସିପିଟା ପଚାରିଏ କି ମାମୁଁକୁ ରେସିପିଟା ପଚାରିଏ କି ହଁ ପଚାରିବା ନା ମାମୁଁ କହିବ ଯଦି ଖାଇଲା ବେଳେ ପଚାରିବା ମାମୁଁ ଏଇ ଯେଉଁ ଏତେ ଭଲ ପକୋଡ଼ାଟା କେମିତି କହିବି
ହାରାମି ଅଛ ତମେ ଟିକେ ଦୋଷ ଅଛି ତମର ମୁଁ ଆଗରେ ତମ ହଳଦିଆ ଡ୍ରେସ୍ ପିନ୍ଧିବୁ ମୋ ତମ ଆଗରେ ହଜାର ଡ୍ରେସ୍ ଇଏ ଗୁଇଁଠା ମାରି ମରି ମାରିଯିବ ଇଏ ହେଇଯାଏ ଇଏ ଅମାନିଆ ହେଇଯାଏ ହେ ଶଳା ଭଦ୍ରଟା ନେଇକି ଖାଇଲା ବେଳେ ଦେଖଉଛି ଆପଣ ଇଏ ଦେଖ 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 ଦୋଷ ଅଛି ପ୍ରବଳ ଦୋଷ ହଁ କିଏ କିଏ ମାଲିକ ଢାଇକିଣା ମାରି ମାଲିକ କହିବା ଛାଡ଼ିଯିବ ଇଏ କ'ଣ ସାପ ଏ ଭାଇର 100 କେ ଛୁଇଁଲା ଭାଇର 100 କେ ଛୁଇଁଲା କୋଉଟା 100 କେ ଛୁଇଁଲା ଦେଖି ରେକର୍ଡ ତ କାଲିର ପାର୍ଟି ତମ ତରଫରୁ ଆଜି ବା ଦଉଛି ଆଜି ତମେ ଦଉଛ ଆଉ ତମେ କାହିଁକି ଦଉଛ ମାମୁଁ ଦଉଛ ତମେ କାହିଁକି ଦଉଛ ଏଇ ଏଇଟା ବ୍ରହ୍ମାଣ୍ଡ ଗାଲୁ ଏଇଟା ସେଦିନ ୟା ପୂର୍ବ ଥର ଫାଷ୍ଟ ଭିଡ଼ିଓ 100 କେ ଛୁଇଁଥିଲା ସେଇଟା ମୁଁ ଦେଇଥିଲି ଏଥର 100 କେ ଛୁଇଁଲା ମାମୁଁ ଦେଲା ବ୍ଲଗ ମାରି ଦଉଛି ଏ ରିପୋର୍ଟ ମାରିଦିଅ ସବୁ ଆଉ ହାଣିଦବ ମାମୁଁ କ'ଣ ନେଇକି ଆସିଲାଣି ବ ପକୋଡ଼ା ଆପଣ ତ ଦେଖିନଥିବେ ଏଇଟା କେବେ ପକୋଡ଼ା ତମେ ଖାଇକି କହୁଛି କ'ଣ ମୁକାଛ ଭାଷା କ'ଣ କହୁଛ ଲାଇଭ୍ ଏକ୍ସପୋଜ ଲୁଡୁ ଖେଳୁଛ ତମେ ଏଇଟା ଏଗୁଡ଼ା ନେବେ ଏଗୁଡ଼ା ନେବେ କୋଉଡ଼ା କୋଉଡ଼ା ପ୍ରୋସିଡରଟା କୋଉଡ଼ା ଏଇଟା ଏଗୁଡ଼ା ନିଆ ହେବ ଏଇଟା ଏମିତି ଏମିତି ହଲ ହଲ କରିଦେବେ ହଁ ଏଇଟା ହଲ ହଲ କରିଦେବେ ହେଲା ହଉ ମୁଁ ମୁହଁ ଦେଖେଇ ପାରୁନି ମୁହଁ ଚଳି ଯାଉଛି ପୁରା କ୍ରିସ୍ପି କରିଛି କୁକୁର କଣ୍ଟା ଦେଉଛି ଅଭଦ୍ର କ'ଣ ଖାଉଛ ଭଲ ଲାଗୁନି କୋଉ କମେଣ୍ଟ ପତଞ୍ଜଳି ତ ଭଲ ଆସିବା କଥା କିଷାନଟା ଭଲ ତୁ ମାଉସ ଯାହା ଦେଲେ ଆଉ କ'ଣ କରିବା ହଁ ମାଉସ ନଉ ହଁ ମାଉସୀ ଯାହା ଦେଲେ ଆଉ ମାଉସୀଟା ଶ୍ରଦ୍ଧାରେ ଦେଲେ ଆଉ ଚିକେନ୍ ପକୋଡ଼ା ନା ଚିକେନ୍ କଷା ରୁଟି ଚିକେନ୍ ପକୋଡ଼ା ସେଗୁଡ଼ା କ'ଣ ଚିକେନ ପକୋଡ଼ାକୁ ମହୁଆ ପାଣି ମହୁଆ ପାଣି କିଏ ବେ ତମେ ଲାଇଭ୍ ଦେଖନ୍ତି ଦେଖନ୍ତି ଅଭଦ୍ରକୁ ଦେଖନ୍ତୁ କ'ଣ କହିଲ ଆଉ ଥରେ କହିଲ କ'ଣ ଦରକାର ସମ୍ମାନ ରାକ୍ଷସକୁ ସେ ଗୋଟେ କ'ଣ କହିଲାଣି ତାର ମୁଁ ଜାଣିନାହିଁ କାହିଁକି ଦେଖାଉଛୁ କାହିଁକି ଖୋଲିଦିନ କ'ଣ କହିଲ କିଏ ତମ କିଏ ହାତ ଦେଇକି ଦେଖନି ହାଣିଦେମି ତମ ହାତ କାଟିଦେମି ଆଉ ଦେଖୁ ନା ରାକ୍ଷୀ ରହିଲା ନା କ'ଣ ରାକ୍ଷୀ ବାନ୍ଧିଲି ମୋର ରଖିବ ମାନେ ତା ଦେହରେ ଯେଉଁ କଟା ହାତ ଆସିକି ଷ୍ଟେରିଂ ବୁଲଉଥିବ ଏଇଭଳିଆ ମୋ ହାତ କାଟିକି ପିସ୍ ପିସ୍ କରିକି ପିସ୍ ପିସ୍ କରିକି ବିରିୟାନୀ ପାର୍ସଲ ଦେଇଦେମି ଆମେ ଇଏ କରି ହଁ ପକୋଡ଼ା କରିବି କି ମାମ୍ରା ଶ୍ରଦ୍ଧାର ବଢ଼ିଆ ବିଜନେସ୍ ତ ବିଜନେସ୍ କାଲି ଓୟୋକୁ ବୁଡ଼େଇବ ଆଜି ପକୋଡ଼ାକୁ ବୁଡ଼େଇବ କ'ଣ ରଖିବା ମଧୁସ୍ମିତା ପକୋଡ଼ା ଆଉ ମଧୁଲତା ମଧୁଲତା ମଧୁସ୍ମିତା ରଖିଦେଲେ ପୁଣି ଅସୁବିଧା ହେଇଯିବ ତା ବାପା ଜାଣି ବାପା ଜାଣିନେବେ ପକୋଡ଼ା କ'ଣ ପକୋଡ଼ା ଆଉ ଆମେ ଜାଣିବୁ ଆଉ କି ଜିନିଷ ନା କଷ୍ଟମର ଜାଣିବ ଆଡ୍ରେସଟା ଦେଇଦେବ ଆଉ ଜଣେ ଆସିବ କେମିତି ତାହେଲେ ଅନଲାଇନ୍ ଡେଲିଭରି ଅନଲାଇନ୍ ଦେଇଦେବ କ'ଣ ସ୍ୱିଗି କ'ଣ ମାମୁଁ ଏଟା ଶ୍ରଦ୍ଧାରେ କରିଛି ଚିକେନ୍ ପକୋଡ଼ା କୋଉଡ଼ା ଲାଗୁଛି କହୁନ ୱାଓ
ତତେ ତୁ ତ କରୁଛୁ ଛାଡ଼। ଏଇ ପିସ୍ଟା ଖାଇବ। ଇଏ କ'ଣ ଲିପଷ୍ଟିକ୍ର ଆଡ଼ଭର୍ଟାଇଜମେଣ୍ଟ କରୁଛ? ଖାଇବ ଏଇଟା ନୁହଁ। ବାଃ ଖାଇବ ହଗି ଦବ। କ'ଣ ହକି ଦେବେ? ପକୋଡ଼ା ଖାଉଛୁ ନା କ'ଣ ଖାଉଛୁ? 1K ସବସ୍କ୍ରାଇବ୍ ହେଇଗଲା, 100K ଭ୍ୟୁଜ୍ ପଳେଇଲା, 200K ପଳେଇଲା, 300K ଆଉ କିଛି ଦିନ ପରେ ପାର୍ଟି କି? ଆରେ ତମେ ଦେଇନ ତ? ତମେ କାଇଁ ଦବ? ଏଇଟା ତ କ'ଣ କ'ଣ ମଧୁ ଛନ୍ଦା ନା କ'ଣ ମଧୁ ହାରାମି ନା କ'ଣ? କ'ଣ ନା କ'ଣ ତା ନାଁ ଭୁଲିଗଲି। ମଧୁ କ'ଣ? ମଧୁସ୍ମିତା। ମଧୁସ୍ମିତା ତମେ କ'ଣ ଦବ? ତା ପଇସା କ'ଣ ମୋ ପଇସା ତା ପଇସା କ'ଣ ତମ ପଇସା କ'ଣ? ଖାଲିଥିଲ ତ କିଛି କରୁଥିଲ। ମହାନ ଭିଲିଆନ୍ ଅଛି, ମହାନ ଭିଲିଆନ୍। ଏଇ ଯେଉଁ ମାନେ ଉପରେ ଯେଉଁ ଦେଖାହେଉଛି ଯେତିକି ଭଲ ଭଲ ତ ଦେଖାହେଉନି, ହାରାମଜାଦା ଭଳିଆ ଦେଖାହେଉଛି, ତା ଭିତରେ ଖଳନାୟକ ପ୍ରକୃତି। ଏଇଭଳିଆ ଜନ୍ତୁ ଯଦି ଆପଣ ଜଙ୍ଗଲରେ ଦେଖନ୍ତି ଦୂରେଇକି ରହିବେ। ଆଣିଲନି କହୁଛି ହଁ ପକୋଡ଼ା କୋଲ୍ଡ ଡ୍ରିଙ୍କସ୍ କ'ଣ ଦରକାର? ଅଭଦ୍ର ଖାଅ।